ତମେ ତାହେଲେ ଆମ କରେଣ୍ଟ ମାନେ ଲୋ ଭୋଲ୍ଟେଜ ତମେ ଯଦି ଆମ ଦ୍ୱିପହରିଆ କିମ୍ବା ରାତି 12ଟା ପରେ ହାଇ ଭୋଲ୍ଟେଜ କରୁନ ପରୀକ୍ଷା ଆଚ୍ଛା ମଉସା ଘରେ ନାହାନ୍ତି ବଢିଆ ସୁଯୋଗ କେତେ ମହାଦେବ ଷଣ୍ଢ ଏ ମାସର ତମ ମିଟର କେତେ କରେଣ୍ଟ ଖାଇଛି ତାର ବିଲ୍ ହାତରେ ଧରେ ହବ ନା କଥା କଣ କି ଏ ମାସର ତମ ମିଟର ଆମ କରେଣ୍ଟ କେତେ ଖାଇଛି ତାର ବିଲ୍ ଆଚ୍ଛା ତମ ନାଟା କାହାର ତମ ବାପାର ତମେ ଆଉ କଣ ତମେ ପଡିଛି ଏକାଦଶୀ ମାନେ ବାପକୁ ଡାକୁଛି ମଉସା କଣ କି ମୋର ପୁରା ସେଇ ଅବସ୍ଥା ମୋ ପାଇଁ କେତେ ଝିଅ ଠିକ ହେଲେଣି ଏ ସବୁ ଥଣ୍ଡା ପଡୁଛି ପ୍ରବଳ ସେଗୁଡା ଥଣ୍ଡା ପାଣିରେ ଗାଧେଇ ଗାଧେଇ ମଲାଣି ମୁଁ ଗେଣ୍ଡୁଆ ଟଲିରେ ଶିଶୁ ବଢେଇ ହେଲେ କଥା କଣ କି ତମେ ଇଲେକ୍ଟ୍ରିକ ବିଲ୍ ବାଲା ନାହିଁ କେବଳ ନଳା ଖୋଜିବାରେ ବେଶ ତମେ ଯଦି ଚାହା ତ ତାହେଲେ ମୁଁ 18 ନଳା ପାର ହେଇଯାଏ ସେଇ ଝିଅ ମତେ ବାହା ତମେ ଠିକ କଥା କହିଛ ମାନେ ଇଲେକ୍ଟ୍ରିକ ଶିକ୍ଷା ପଡ଼ିଲାଣି ବଡ଼ କର ଛୋଟ ହାଣ୍ଡି ଦେଇଛ ଭାଗ୍ୟ ବେଳେ ଏମିତି ଶିକ୍ଷା
सिंडेला मा अच्छा मौसा तुम ना ठिया रे ठिया माने तुम ना कौन मन ना षଣ୍ଢ षंड की षंड ଏ ଷଣ୍ଢ ଜାଣିନ ଯୋଉ ଗାଈ କି ଫିଟିଂ କରୁଛି ସେଇ ଷଣ୍ଢ ମୁଁ ଗୁଟିକା ଦେଖିବି ମାନେ ବୃଷଭ ମହାଦେବ ଷଣ୍ଢ ପଛରେ ଷଣ୍ଢ षंड षंड ହଁ ଷଣ୍ଢ इलेक्ट्रिक वाला षंड ए षंड ଆଜ୍ଞା कौन हाथी आउ बतले हे गले ସେ କଥା ପଚାରନି ମଉସା ମୁଁ କହିପାରି ମୋ ଛାତିରୁ ଧୈର୍ଯ୍ୟ ନାହିଁ ସବୁ ଲୁହ ଗଡ଼ିଯିବ କାରଣ ନଈ ଫଇ ନାହିଁ ଆଙ୍କର ବନ୍ୟା ହେଇଛି कौन हेची कौन ମୋ ହାତିଆ କହୁଛନ୍ତି ମୋ ବଡ଼ ଭାଇ बड़ भ्रमण ସିଏ ଶଳା ପକା ନୁଗୁରା କିନ୍ତୁ ଏ ଉପରେ ସଜ୍ଜା ଥାଏ ଆଉ ତାଙ୍କ ସାନ ଭାଇ ହିସାବରେ ମତେ ଘର ଘରକା କରି କରିବାକୁ ପଡୁଛି ଦେଖୁନ କରି କରି ମୋର କି ଅବସ୍ଥା सज्जा सही ହଁ एक चलो गए ହଁ ओ भला भला हाथी आउ लोक नथिले रे ଆଜ୍ଞା ए खंडे हीरा थिले ମୁଁ କ'ଣ ପିତଳ ए तांकर जो संपर्क ହଁ ए पूरा निबिड़ थिला तमे तो सानो हाइटे कर ठीक अछि ଆଜ୍ଞା ए तमे भी आम संपर्क आ कोन ए मारी होची कोन से ଷଣ୍ଢ ସମ୍ଭାଳି ପାରୁନି अच्छा ए मासर केते उठिछि ଉଠିଛି बे ना इलेक्ट्रिक ଓ ସେଇ କଥା କହୁଛ ଇଲେକ୍ଟ୍ରିକ୍ ବିଲ୍ ଉଠିଛି ଉଠିଛି ମାନେ କ'ଣ ବୁଝିବ ମଉସା ତମ ନାଁଟା केते जानि भाई ए अप्पारे कोन मानती लेखा है तुम ଝିଅ अप्पारे कोन ମାନେ ଆଗେ ପେଲିକି ମାରନ୍ତି ନା କ'ଣ ना କହୁଛ ना अप्पारे कोन ଆ ପେଲିକି ନା बे इलेक्ट्रिक वाला ये कोन कथा ଉଠି ନାହିଁ ଉଠିବାର ସମ୍ଭାବନା ଏ ମାସରେ ବେଶୀ ଉଠିନି କିନ୍ତୁ ଆଗ ମାସକୁ ଉଠିବ ଉଠିବ ହଉଛି ନଅସ୍ତରୀ ଟଙ୍କା ନଅସ୍ତରୀ ମାତ୍ର ଆର ମାସକୁ ପଠେଇବ। 69 ଟଙ୍କା 69 ପଇସା ଓହୋ 169 ଟଙ୍କା 69 ପଇସା টিভি দেখা বন্ধ কর ସେ ଟିଭି ଦେଖୁଛି ନା କିଅ ଫିଲ୍ମ ମାନେ সেই দিব পয়সা নেই তুমি যাব যাত্রা কোন চলেছে ଶଳା ବୁଢ଼ା ତ अरे क्या चेन से नहीं चेन से नहीं राष्ट्रीय गान से स्वागत बा ମଉସା କିଛି ବ୍ୟସ୍ତ यूट्यूब में हिटड़ा को ମାସ ନହେଲେ ଆର ମାସକୁ ନେଇଯିବି ଆଉ हे वाला वाला हे वाला दिला ଜଣା ପଡୁଛି କିନ୍ତୁ ଭିତରେ ଭାରି ଖରାପ अरे राजा ମାନେ तू ଯୋଉ बाकी ना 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 हे वाला पैसा तो देले आराम से बाबा 10 मिनट लागल अरे नहीं पड़ता ଜିମି हां हां नहीं पड़ ଆର ମାସ ଠିକ ଏଇ ଦିନ 10ଟା 10 ତାରିଖ 10 ମଉସା ମୁଁ ଆସୁଛି ଆଉ କଲି ଠିଆରେ ଠିଆ
पहिली घर रहेको ठिक र कल मारि जाऊ जाऊ ए मा ए कथा कनि ए पदे कथा ना 70 ଟଙ୍କା ଆଣ ପଇସା